ହ୍ୟାଲୋ, ହାଏ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ଆସନ୍ତୁ, ମୁଁ ଆଜି କରୁଛି ଚିକେନ୍। କେମିତି ମୁଁ କରୁଛି ମୋ ଷ୍ଟାଇଲରେ ଦେଖିବେ। ପ୍ରଥମେ ମୁଁ ଦେଲି ସୋରିଷ ତେଲ। ତେଲ ଏବେ ଭଲ ଭାବେ ଗରମ ହେଇଗଲାଣି। ସେଥିରେ ପକାଇବେ ଅଳ୍ପ ଟିକେ ଚିନି, ଯେଉଁଟାକି କଲର୍ ଭଲ ଭାବେ ଆସିବ। ଚିନିଟିରୁ ଫେଣ ବାହାରିବା ପରେ ସେଥିରେ ପକାଇବି ଶୁଖିଲା ଲଙ୍କା, ତେଜପତ୍ର, ପିଆଜ। ପିଆଜ ଭଲ ଭାବେ ଭାଜି ହେଇଗଲାଣି। ଏବେ ଏଥିରେ ମସଲା ଦେବା। ମସଲାରୁ ମୁଁ ବାଟିଛି ଅଦା, ରସୁଣ, ଜିରା, ଗୋଲମରିଚ ବାଟିଛି। ପିଆଜ ଏଥିରେ ବାଟି ନାହିଁ, ଏଇଥିପାଇଁ ଯେଉଁ ପିଆଜ ମୁଁ କାଟିକି ପକେଇଛି। ଆସନ୍ତୁ ଦେବା ଏଠି ମସଲା। ସ୍ୱାଦ ଅନୁସାରେ ଦେବ ଲୁଣ, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଘରେ ତିଆରି କରିଥିବା ଗରମ ମସଲା, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା କଲର୍ ଆସିବା ପାଇଁ। ମସଲା ହେଇ ଆସିଲାଣି, ଆଉ ଟିକେ ପାଣି ଦେଇକି କଷିବା। ମସଲା ଏବେ ରେଡ଼ି ହେଇଯାଇଛି। ଏଥର ଏଥିରେ ମାଂସ ଦେଇଦେବା। ମାଂସକୁ ମୁଁ ଭଲ ଭାବେ ଧୋଇକି ରଖିଛି। ଆଜି ଚିକେନ୍ ପାଇଁ ବାରଟା ଭଲ ଅଛି ନା, ବୁଧବାର। ଚିକେନରୁ ପାଣି ବାହାରି ସାରିଲାଣି, ସେଇ ପାଣିରେ ସିଝିଯିବ ଚିକେନ୍। ଚିକେନରୁ ଏବେ ତେଲ ବାହାରି ଆସିଲାଣି। ଏଥିରେ ଦେବା ଏବେ ଚିକେନ୍ ମସଲା, ଏଭରେଷ୍ଟ ଚିକେନ୍ ମସଲା ଦେବା। ଏଥିରେ ପାଣି ଆଡ଼୍ କରି ଭଲ ଭାବରେ ଟିକେ କଷି ନେବା। ଚିକେନ୍ କଷା ରେଡ଼ି। ଚିକେନ୍ ହେଇ ଆସିଲାଣି। ଚିକେନ୍ରେ ମୁଁ ଏବେ ପାଣି ଦେବି। ପାଣି ମୁଁ ଗରମ କରିକି ଦେବି। ପାଣି ମୁଁ ଏଠି ବସେଇଥିଲି, ପାଣି ମୋର ଗରମ ହେଇସାରିଛି। ଗରମ ପାଣି ଚିକେନ୍ରେ ଦେଲେ ଚିକେନ୍ ବେଶୀ ଟେଷ୍ଟି ଲାଗିବ। ଥଣ୍ଡା ପାଣି ଜମାରୁ ବି ଦେବେନି। ମୁଁ ଏଥିରେ ପାଣି ଆଡ଼୍ କରିବି, ଗରମ ପାଣି। ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିଦେବେ। ଚିକେନ୍ ଏବେ ପୁରା ରେଡ଼ି ହେଇସାରିଛି। ଝୋଳ ଗ୍ରେଭି ବି ଭଲ ହେଇଛି। ଭାତରେ କି ରୁଟିରେ ଖାଇଲେ ଭଲ ଲାଗିବ ଝୋଳ। Chicken ready. Chicken ଏବେ ରେଡ଼ି ହେଇଯାଇଛି। ଭାତ ସହିତ କି ରୁଟି ସହିତ ଆପଣମାନେ ଖାଇପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ରହୁଛି, thanks for watching.